ମୋର ଆଇ ମେକଅପ୍ଟା ଆପଣମାନଙ୍କୁ କେମିତି ଲାଗିଲେ ପ୍ଲିଜ୍ କମେଣ୍ଟ କରିକି ଜଣାଇ। ଏବେ ମୁଁ ନାଇକାର ଫେସ୍ ପ୍ରାଇମର୍ ଲଗାଉଛି। ନାଇକାର ବହୁତ କମ୍ ନେଉଛି ମୁଁ। ଏବେ ପଣ୍ଡସ୍ ବେବି କ୍ରିମ୍ ୟୁଜ୍ କରୁଛି। ଆଜି ମୁଁ ଫାଉଣ୍ଡେସନ୍ ୟୁଜ୍
सरी देखु जदि आज मोर मेकअप जब भल लगे प्लीज आपण मैंने लाइक शेयर सब्सक्राइब करने भूल रोचे नमस्कार।